ବାଗଡ଼ିଆର ପ୍ରସିଦ୍ଧ ଚନ୍ଦନ ଯାତ୍ରା। ଅନୁଗୁଳ ଜିଲ୍ଲା ଛଣ୍ଡିପଦା ବ୍ଲକ ବାଗଡ଼ିଆ ଗ୍ରାମର ବାର୍ଷିକ ଚନ୍ଦନ ଯାତ୍ରା ଆରମ୍ଭ ହୋଇଯାଇଛି। ଏହି ଯାତ୍ରା ବହୁ ପୁରାତନ ଅମଳରୁ ଚାଲି ଆସିଛି। ଗତକାଲି ଥିଲା ଏହି ଯାତ୍ରାର ପ୍ରଥମ ଦିନ। ସାତ ଦିନ ଧରି ଏଠାରେ ଚାପ ଖେଳ ହୁଏ। ଗ୍ରାମରେ ଘର ଘର ବୁଲି ଦର୍ଶନ ଦିଅନ୍ତି ରାଧାକୃଷ୍ଣ। ଗ୍ରାମବାସୀମାନେ ବଡ଼ ଧୁମ୍ଧାମରେ ପାଳନ କରନ୍ତି ଏହି ଚନ୍ଦନ ଯାତ୍ରା। ଦୁଇବର୍ଷ ହେବ ବାଗଡ଼ିଆ ଚନ୍ଦନ ଯାତ୍ରା କରୋନା କଟକଣା ମଧ୍ୟରେ ପାଳନ ହୋଇଥିବା ବେଳେ ଏ ବର୍ଷ ବଡ଼ ଧୁମ୍ଧାମରେ ପାଳନ ହେଉଥିବା ଜଣାପଡ଼ିଛି। ଅନୁଗୁଳ ଜିଲ୍ଲା ଛଣ୍ଡିପଦାରୁ ବବୁଲ ଗୁଛାତଙ୍କ ରିପୋର୍ଟ, ଫୋକସ୍ ଅନ୍ ନେସନ୍ ନ୍ୟୁଜ।